ହରେ କୃଷ୍ଣ, ଜୟ ଗୌର, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ପ୍ରତ୍ୟେକ ମନୁଷ୍ୟକୁ ଯାହା କିଛି ଦରକାର ବା ପ୍ରତ୍ୟେକ ମନୁଷ୍ୟର ଦୈନନ୍ଦିନ ଜୀବନରେ ଯାହା ସବୁ ଆମ୍ଭମାନଙ୍କୁ ଦରକାର, ସେ ସର୍ବପ୍ରଥମେ କାହାରିକୁ ଜଣାଏ? ଆମେ ସମସ୍ତେ ଜାଣିଛନ୍ତି, ଆମେ ଯାହା କିଛି ଆମର ଦୈନନ୍ଦିନ ଜୀବନରେ ଆମକୁ ଦରକାର, ଆମେ ଈଶ୍ୱରଙ୍କୁ ପ୍ରଥମେ ଜଣା। ତ ଈଶ୍ୱରକୁ ଜଣାଇବାର ଏକମାତ୍ର ରାସ୍ତା ହେଉଛି ପ୍ରାର୍ଥନା। ପ୍ରାର୍ଥନାର ଶକ୍ତି ଅଛି। ଈଶ୍ୱରକୁ ଆମର ସମସ୍ତ ମନୋକାମନା କେମିତି ଜଣାଉଛନ୍ତି ନା ପ୍ରାର୍ଥନା ମାଧ୍ୟମରେ। କିନ୍ତୁ କିଛି ଲୋକ କହୁଛନ୍ତି ପ୍ରାର୍ଥନା ମାଧ୍ୟମରେ କିଛି ମିଳୁନାହିଁ। ଆଜି ଆମେ ଆଧୁନିକ ସମାଜରେ ଆମେ ପ୍ରତ୍ୟେକ ଜିନିଷରୁ ଧୀରେ ଧୀରେ ଦୂରେଇ ଦୂରେଇ ଯାଉଛନ୍ତି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ସକାଳେ ବସି କିଛି ସମୟ ବାହାର କରନ୍ତୁ ଏବଂ ସକାଳେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଜୀବନର ଆବଶ୍ୟକତା ଜଣାନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଆଗରୁ ଯେଉଁ ମୁନି ଋଷିମାନେ ଥିଲେ, ସେମାନେ ଆତ୍ମଜ୍ଞାନୀ ପୁରୁଷ ଥିଲେ। ସେଥିପାଇଁ ସେମାନେ ହଜାର ହଜାର ବର୍ଷ ପୂର୍ବରୁ ବସି ଆସନ୍ତା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେ ସମସ୍ତ ଜିନିଷକୁ ସେମାନଙ୍କ ଦିବ୍ୟ ଦୃଷ୍ଟିରେ ଦେଖିପାରୁଥିଲେ। ସେତେବେଳେ ସେମାନେ ପ୍ରାର୍ଥନାର ମହତ୍ତ୍ୱ କହିଯାଇଥିଲେ। ତେଣୁ ପ୍ରତ୍ୟେକ ମନୁଷ୍ୟ ପ୍ରାର୍ଥନା କରିବା ନିତାନ୍ତି ଆବଶ୍ୟକ। କିଛି ସମୟ ବସିବା ଉଚିତ। ଆମେ ଯଦି ସେହି ସବୁ ଜିନିଷକୁ ଧୀରେ ଧୀରେ ଭୁଲି ଯାଉଛନ୍ତି ଏବଂ ଅବମାନନା କରୁଛନ୍ତି, ଯାହାଦ୍ୱାରା ଆମ ଜୀବନରେ ବହୁତ କିଛି ସମସ୍ୟା ଆଜି ଆସୁଅଛି। ଆଉ ସେହି ସବୁ ସମସ୍ୟାର ସମାଧାନ ହେଉଛି ପ୍ରାର୍ଥନା। ଏଣୁ ସମସ୍ତଙ୍କୁ ଅନୁରୋଧ, ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକତା ଆମର ଏହି ଦୈନନ୍ଦିନ ଜୀବନରେ। ପ୍ରାର୍ଥନାର କ'ଣ ମହତ୍ତ୍ୱ, ପ୍ରାର୍ଥନା କ'ଣ ପାଇଁ କରିବା, ଆଉ ପ୍ରାର୍ଥନା କରିବା ଦ୍ୱାରା ଆମର କ'ଣ ସଫଳତା ଆସିବ, ତେଣୁ ପ୍ରାର୍ଥନା କଲେ ଆମକୁ କ'ଣ ସଫଳ ମିଳିବ। ତେଣୁ ପ୍ରାର୍ଥନା ବହୁତ ସମୟ କଲେ ବି ଲୋକମାନେ କହନ୍ତି ବିଫଳ ହୁଏ, କିନ୍ତୁ ପ୍ରାର୍ଥନା ବହୁତ ସମୟ କଲେ ବି ବିଫଳ ହୁଏ ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଏଇ ଭିଡ଼ିଓଟି ଦେଖୁଛନ୍ତି ତାକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମାଇ ଚ୍ୟାନେଲକୁ। ତ ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱରଙ୍କୁ ଆମର ସମସ୍ତ ପ୍ରୋବ୍ଲେମ୍ ଦୂର ହୋଇଯାଏ। କାରଣ ଯେଉଁ ଈଶ୍ୱରଙ୍କର ଯେଉଁ ଶକ୍ତି ହେଉଛି ବହୁତ ଅନନ୍ତ ଅନନ୍ତ, ସେ ଶକ୍ତି ହେଉଛି ଅନନ୍ତ ସ୍ରଷ୍ଟା, ଆଉ ଈଶ୍ୱର ହେଉଛନ୍ତି ଅନ୍ତର୍ଯାମୀ। ସେ ସମସ୍ତ ଅନ୍ତରର କଥା ଜାଣନ୍ତି, ଏଣୁ ତାଙ୍କୁ ଭଗବାନଙ୍କୁ ତ ହିଁ ଅନ୍ତର୍ଯାମୀ କୁହନ୍ତି। ଏଣୁ ଈଶ୍ୱରଙ୍କୁ ପ୍ରତ୍ୟେକ ଜିନିଷ ଜଣାଇବାର ମାଧ୍ୟମ ହେଉଛି ହିଁ ପ୍ରାର୍ଥନା। ଆମକୁ ଏହି ଜିନିଷ ଜାଣିବା ଦରକାର। ପ୍ରାର୍ଥନା ଆମେ ଠିକ୍ ସମୟରେ କରୁଛନ୍ତି ତ? ଯଦି ଆମେ ପ୍ରାର୍ଥନା ଠିକ୍ ସମୟରେ କରୁନାହାନ୍ତି, ତେବେ ଆମକୁ ଠିକ୍ ରାସ୍ତା ମିଳିବ ନାହିଁ। ଯଦି ଆମେ ଠିକ୍ କାର୍ଯ୍ୟ ଠିକ୍ ସମୟରେ ନ କରିଲେ ଆମକୁ କରେକ୍ଟ ଆନ୍ସର୍ ମିଳେ ନାହିଁ। ତେଣୁ ନିଶ୍ଚିତ ପ୍ରାର୍ଥନା କରିବାକୁ ହେବ। ମୁଁ ଆପଣମାନଙ୍କୁ ଯେଉଁ ତିନୋଟି ଜିନିଷ ପ୍ରାର୍ଥନା ମାଧ୍ୟମରେ ଈଶ୍ୱରକୁ ଜଣାଇବ, ତାହା ମୁଁ କହିବା ପାଇଁ ଯାଉଛି, ଯେଉଁଦ୍ୱାରା ଆପଣଙ୍କ ଜୀବନରେ ସଫଳତା ଆସିବ। ଆସନ୍ତୁ ଜାଣିବା ସେହି ତିନୋଟି ଜିନିଷ କ'ଣ। ପ୍ରଥମଟି ହେଉଛି ପି, that means piece. ସେକେଣ୍ଡଟି ହେଉଛି ଏସ୍ ମିନ୍ସ ସର୍ଭିସ୍, ଆଣ୍ଡ ଥାର୍ଡ଼ଟି ହେଉଛି P means prosperity, P S P. ତ ପ୍ରଥମଟି ହେଉଛି ପି ମାନେ ପିସ୍, ପିସ୍ ମାନେ ଶାନ୍ତି। ତ ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ କୁହନ୍ତୁ, ହେ ଈଶ୍ୱର, ମୋର ଜୀବନରେ ଶାନ୍ତି ଆସୁ। ଆମ୍ଭେମାନେ ବିଜନେସ୍ କରୁ, ଅଫିସରେ କାମ କରୁ, ଆମ୍ଭେମାନେ ପରିବାର ସହ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ରହୁ ସବୁବେଳେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମୋତେ ଶାନ୍ତି ମିଳୁ। ଜୀବନର ସବୁଠୁ ବଡ଼ ଆବଶ୍ୟକତା ହେଉଛି ଶାନ୍ତି ଏବଂ ସନ୍ତୁଷ୍ଟି। ତ ପ୍ରଥମଟି ହେଉଛି ଶାନ୍ତି। ତ ଶାନ୍ତି के लिए, ଶାନ୍ତି କରି ଶାନ୍ତି ପାଇଁ ଆପଣ ଭଗବାନକୁ ପ୍ରାର୍ଥନା କରିବା ଆବଶ୍ୟକ। ତ ଦ୍ୱିତୀୟଟି ହେଉଛି ସର୍ଭିସ୍, ମାନେ ସେବା। ମୁଁ ଯେଉଁ କାର୍ଯ୍ୟ ବି କରୁଛି, ତାକୁ ମୁଁ ସେବା ମନୋଭୂତି ନେଇ କରେ। କିଛି ମୋର ଅବଗତି ସେବା ହେଉ, ଅର୍ଥାତ୍ ଯେଉଁଥିରେ ମୋର ସ୍ୱାର୍ଥ ନାହିଁ। ମାତ୍ର ପ୍ରତ୍ୟେକ ମନୁଷ୍ୟ ବୋଥ ପାଇଁ ସେବା କରୁଛନ୍ତି, ବ୍ୟକ୍ତିଗତ ଓ ଅବ୍ୟକ୍ତିଗତ। ବ୍ୟକ୍ତିଗତ ନ ରହିବ ତ ଏ ସଂସାରରେ ଚଳିବା କିପରି? ଆମ ଯଦି ଚାକିରି ନ କରିବା, ବିଜନେସ୍ ନ କରିବା, କିଛି କାମ ନ କରିବା, ତେବେ ସମାଜ ଚଳିବ କିପରି? ଆମର ଅର୍ଥ ତ ଦରକାର ପରିବାରକୁ ଚଳାଇବା ପାଇଁ। କିନ୍ତୁ ଯେଉଁ କିଛି ଆମେ କାର୍ଯ୍ୟ କରିବା, ତାକୁ ସେବା ଅନୁଭୂତି ନେଇ କରିବା ଦରକାର। ସେହି କାର୍ଯ୍ୟକୁ ସେବା ଅନୁଭୂତି ନେଇ କରିବା ନିତାନ୍ତି ଆବଶ୍ୟକ। ଅବ୍ୟକ୍ତିଗତ ମାନେ ଯେଉଁଥିରେ କିଛି ବିଶେଷ ସ୍ୱାର୍ଥ ନଥାଏ। ଛୋଟ କାମ ହେଉ କି ବଡ଼ କାମ ହେଉ, ଆମ ଜୀବନରେ ଶାନ୍ତି ଏବଂ ସମୃଦ୍ଧି, ସନ୍ତୁଷ୍ଟି ଆସିବା ଦରକାର। ତ ଯେଉଁ ବି ସେବା କରିବା, ଆମେ ଭଗବାନଙ୍କୁ ଅର୍ପିତ କରି କରିବା ଏବଂ ସେବା ମନୋଭୂତି କରିଲେ ଆମ ଜୀବନର ଅଗ୍ରଗତି ହୋଇପାରିବ। ତ ଫାଷ୍ଟଟା ହେଲା ଶାନ୍ତି, ସେକେଣ୍ଡଟା ହେଲା ସେବା ଏବଂ ଥାର୍ଡ଼ଟା ହେଉଛି ପ୍ରସ୍ପେରିଟି। ପ୍ରସ୍ପେରିଟି ମିନ୍ସ ସମୃଦ୍ଧି। ସମୃଦ୍ଧି, ସମୃଦ୍ଧି ମିନ୍ସ ଧନ ସମ୍ପତ୍ତି ନାହିଁ। ସମୃଦ୍ଧି ମିନ୍ସ ଆମକୁ ଅର୍ଥ ଦରକାର, ସ୍ୱାସ୍ଥ୍ୟ ଭଲ ରହିବା ଦରକାର, ମାନସିକ ଅବସ୍ଥା ଭଲ ରହିବା ଦରକାର, ଆପଣଙ୍କର ଚାଲିଚଳନ, ସାହି ପଡ଼ିଶା, ଭାଇ ବନ୍ଧୁ ସମସ୍ତେ ଭଲ ରହିବା ଦରକାର, ଆମ ପାଖରେ ଧନ ରହିବା ବି ଦରକାର। ତ ପ୍ରତ୍ୟେକ କ୍ଷେତ୍ରରେ ସମୃଦ୍ଧି କିପରି ରହିବେ? ତେଣୁ ଏହି ତିନୋଟି ଜିନିଷ ସବୁବେଳେ ଆମ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା କରିବା ଦରକାର, ହେ ଈଶ୍ୱର, ମୋର ଜୀବନରେ ଶାନ୍ତି ଆସୁ, ମୋର ଜୀବନରେ ସେବା କରିବାର ସୁଯୋଗ ମିଳୁ ଏବଂ ଥାର୍ଡ଼ଟି ହେଉଛି ମୋର ଜୀବନରେ ସମୃଦ୍ଧି ପ୍ରବେଶ କରୁ। ତେଣୁ ଏହି ତିନିଟ ଜିନିଷଟି ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଓ ତିନୋଟି ଜିନିଷ ହେଲା ସେବା, ଶାନ୍ତି ଏବଂ ସମୃଦ୍ଧି। ତ ମୁଁ ସମସ୍ତ ଭାଇମାନଙ୍କୁ रिक्वेस्ट कर रहा हूँ, 2 टू 3 मिनट ସମୟ ବାହାର କରି ଏ ତିନିଟି ଜିନିଷ ପ୍ରାର୍ଥନା କରିବାକୁ କରିବା ଦ୍ୱାରା, ଏହି ତିନୋଟି ଜିନିଷ ଆମେ ପ୍ରାର୍ଥନା କରିବା ଦ୍ୱାରା every early of morning 2 to 3 minutes ପ୍ରତ୍ୟେକ ଜୀବନରେ ସଫଳତା ହେବ ଏବଂ ଆମେ ସୁଖମୟ ଜୀବନ ବିତାଇ ପାରିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପ୍ରଣାମ, ଦଣ୍ଡବତ ଟୁ ଏଭ୍ରି ୱାନ୍। ହରେ କୃଷ୍ଣ।